ଭଦ୍ରକ କେନ୍ଦ୍ରାପଡ଼ା ଜଗତସିଂହପୁରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଜିଲ୍ଲାରେ କେବେ ହେବ ମେଡିକାଲ କଲେଜ ପ୍ରତିଷ୍ଠା? ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ଶୁଣୁନାହାନ୍ତି ରାଜ୍ୟ ସରକାର। ଆଣ୍ଠେଇ ମୁଣ୍ଡିଆ ମାରି ନିଆରା ଢଙ୍ଗରେ ପ୍ରତିବାଦ, ଦାବି ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ଚେତାବନୀ। ମେଡିକାଲ କଲେଜ ନାହିଁ ତ ଭୋଟ ନାହିଁ, ଆଗକୁ ନିର୍ବାଚନ ଆସୁଥିବା ବେଳେ ଚରମ ନିଷ୍ପତ୍ତି ନେଇଛନ୍ତି ଭଦ୍ରକବାସୀ। ଦୀର୍ଘ ଦଶ ବର୍ଷରୁ ଅଧିକ ସମୟ ଧରି ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ରାଜ୍ୟ ସରକାର ଶୁଣୁନାହାନ୍ତି। ଗତ ଜୁନ୍ରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଭଦ୍ରକ ଗସ୍ତ ସମୟରେ ଜିଲ୍ଲାବାସୀଙ୍କୁ ଆଶ୍ୱାସନା ଦେଇଥିଲେ। ୟା ଭିତରେ ପ୍ରାୟ 10 ମାସ ହେଲାଣି। ପ୍ରତିବାଦରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଛନ୍ତି କ୍ରିୟାନୁଷ୍ଠାନ କମିଟି, ବରିଷ୍ଠ ନାଗରିକ ମଞ୍ଚ ଓ ସଂଗ୍ରାମୀ ସେନା। କଲେଜ କଥା ଆମେ ବିଭିନ୍ନ ଟାଇମ୍ରେ ଯାଇକି କଥା ହେଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, ଦେଇଛୁ, ହବ ହବ କହିକି ଏପର୍ଯ୍ୟନ୍ତ ହେଲା ନାହିଁ। ମେଡିକାଲ କଲେଜ କଥା କହିଲେ ସିଏ ବି ଏପର୍ଯ୍ୟନ୍ତ ହେଲା ନାହିଁ। ଆମେ ଏହା ଆଗରୁ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିଥିଲୁ, ଲିଫ୍ଲେଟ୍ ମାଧ୍ୟମରେ ଜଣେଇଥିଲୁ। ଯଦି ଆଗ ଆମ କାମ ନ ହୁଏ, ଆଗାମୀ ଦିନ ଇଲେକ୍ସନରେ ଲୋକମାନେ ସଚେତନ ଅଛନ୍ତି ଏବଂ ଏହାର ଉଚିତ ଜବାବ ଭଦ୍ରକବାସୀ ଦେବେ ବୋଲି ଆମେ ଭାବୁଛୁ। ଭଦ୍ରକରେ ହସ୍ପିଟାଲ ବା ମେଡିକାଲ କଲେଜ ପାଇଁ ବହୁତ ଦାବି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତା'ର କୌଣସି ମାନେ ଫଳାଫଳ ଆମେ ପାଇଲୁନାହିଁ। ଆମେ ଆମର ଯେ ଲୋକାଲ ପ୍ରତିନିଧି ତାଙ୍କୁ ବି ଦାବିପତ୍ର ଦେଇଛୁ, ପ୍ରଶାସନିକ ଅଧିକାରୀଙ୍କୁ ଦେଇଛୁ, ତଥା ଆମର ଯେଉଁ 5T ସଚିବ ଗାନ୍ଧୀ ପଡ଼ିଆକୁ ଆସିଥିଲେ, ସେଠି ନେହେରୁ ପଡ଼ିଆକୁ ଆସିଥିଲେ, ସେଠି ମଧ୍ୟ ଆମର ଦାବିପତ୍ର ଦିଆ ହୋଇଥିଲା। 5T ସଚିବ କହିଲେ ଆପଣ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏହାର ଜବାବ ପାଇବେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜବାବ ମିଳିଲାନି କି ଆମେ କୌଣସି ମାନେ ଉଚିତ ନ୍ୟାୟ ପାଇଲୁନି। ଭଦ୍ରକ ଭଳି କେନ୍ଦ୍ରାପଡ଼ାରେ ବି ସମାନ ସ୍ଥିତି। ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦୀର୍ଘ ବର୍ଷ ହେଲା ହୋଇଆସୁଛି ଦାବି। ରାଜ୍ୟର ସର୍ବପୁରାତନ ମ୍ୟୁନିସିପାଲିଟିରେ ସୁଦୃଢ଼ ଭିତ୍ତିଭୂମି ଥିବା ସତ୍ତ୍ୱେ ସ୍ୱାସ୍ଥ୍ୟ ସେବାର ହାଲ ବେହାଲ। 222 କୋଟି ବ୍ୟୟରେ କେନ୍ଦ୍ରାପଡ଼ା ଇଚ୍ଛାପୁର ଶ୍ୟାମଗୁଡ଼ିଆ ନିକଟରେ ନିର୍ମାଣ ହୋଇଥିବା ଅତ୍ୟାଧୁନିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ସଂଖ୍ୟାରେ ଡାକ୍ତର ନାହାନ୍ତି। ଏଥିସହ ସ୍ୱାସ୍ଥ୍ୟକର୍ମୀଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ଅଞ୍ଚଳବାସୀ। ଘଟଣା ନେଇ କେନ୍ଦ୍ରାପଡ଼ାବାସୀ ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିପାରି ନାହିଁ। ପୁରୁଣା ମେଡିକାଲଟାକୁ ଏଠି ଉଠେଇ ନେଇ ଗୋଟେ ଗେଞ୍ଜରେ ପୁରେଇଦେଲେ, ଯେଉଁଠି ବି ଡାକ୍ତର ନାହିଁ, ଏବଂ ରୋଗ ଟିକେ ଯଦି ଜ୍ୱର ଥଣ୍ଡା କାଶ ହେଉଛି ରେଫର କରିଦେଉଛନ୍ତି କଟକକୁ। କେନ୍ଦ୍ରାପଡ଼ା ଗୋଟା କୃଷି ବହୁଳ ଜିଲ୍ଲା, ଯେଉଁଠି ଗରିବ ଲୋକମାନେ ବେଶୀ ଅଛନ୍ତି, ଚାଷୀ ମୂଲିଆ ଶ୍ରେଣୀର ଲୋକ, ଏଠି ଯେଉଁ ପିଲାମାନଙ୍କର ଦୁର୍ଘଟଣା ଘଟୁଛି ସେମାନେ କଟକ ଯିବା ବଡ଼ କଷ୍ଟ ହେଉଛି। ତେଣୁ ଏ ସରକାର ଖାଲି କଥା କୁହା କପିଳା ସରକାର। ଜଗତସିଂହପୁର ହଉ କି ଭଦ୍ରକ ହଉ କି ଯାଜପୁର ହଉ, ଏ 3ଟା ଜିଲ୍ଲାର ସୁନ୍ଦର ଭାବରେ ଜିଲ୍ଲାକୁ ଗୋଟେ ସଂଯୋଗୀକରଣ ରହିଛି। ତେଣୁ ଏ ସଂଯୋଗୀକରଣର ଯେଉଁ ସୁବିଧା ଥିବା ବେଳେ ଏବଂ ପ୍ରକୋଷ୍ଠ ସ୍ଥାନ ମଧ୍ୟ ମିଳିପାରିବ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ପାଇଁ, ଆଉ ମେଡିକାଲ କଲେଜ ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି କରାଯାଏ ତାହେଲେ କେବଳ କେନ୍ଦ୍ରାପଡ଼ା ଜିଲ୍ଲାର ଉପକାର ହେବନି, ଏଠି ତାର ଆଖପାଖ 3ଟି ଜିଲ୍ଲାର ମଧ୍ୟ ଉପକାର ହେବ ଏବଂ ଏଥିରେ ଚଳପ୍ରଚଳ ମଧ୍ୟ ସେମାନେ କରିପାରିବେ। ଇଏ ଜଗତସିଂହପୁରର ଦୃଶ୍ୟ। ଜିଲ୍ଲାରେ ମେଡିକାଲ କଲେଜ ପାଇଁ 10 ମାସ ଧରି ଆନ୍ଦୋଳନ କରିଆସୁଥିବା ଜଗତସିଂହପୁର ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ଏଥର ନିଆରା ପ୍ରତିବାଦ କରିଛି। ପ୍ରଶାସନ ଓ ସରକାରଙ୍କୁ ଚେତାଇବା ପାଇଁ ସଂଗଠନ ପକ୍ଷରୁ ଗଣତନ୍ତ୍ର ଛକରୁ ଜିଲ୍ଲାପାଳଙ୍କ ଅଫିସ ଯାଇ ଆଣ୍ଠେଇ ଆଣ୍ଠେଇ ଗଲେ ଆନ୍ଦୋଳନକାରୀ। ଜିଲ୍ଲାରୁ ଶାସକ ଦଳରେ 4 ଜଣ ବିଧାୟକ ଅଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ଜିଲ୍ଲାବାସୀଙ୍କ ନ୍ୟାର୍ଯ୍ୟ ଦାବି ଉପସ୍ଥାପନ କରିବାରେ ଏମାନେ ହୋଇଛନ୍ତି ଅସମର୍ଥ। ମେଡିକାଲ କଲେଜ ଆମର ହେବ ନାହିଁ, ଆମେ କ'ଣ ସାବତମାର ପୁଅ? ଯାଜପୁରରେ 2ଟା ମେଡିକାଲ କଲେଜ ହେଲାଣି, ଜଗତସିଂହପୁରରେ ଗୋଟିଏ ମେଡିକାଲ କଲେଜ ହୋଇପାରୁନି। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ହେବା ପାଇଁ ଭିତ୍ତିଭୂମି ହେଇ କେନ୍ଦ୍ରାପଡ଼ାର ମେଡିକାଲ କଲେଜ ପଛକୁ ଗଲାଣି। ଯାଜପୁରରେ ଗୋଟିଏ MLA ମାନେ କେବଳ ବବି ଦାସ, ସିଏ ଏକୁଟିଆ ଯାଜପୁରର ଉନ୍ନତି କରିଦେଲା, କିନ୍ତୁ ଆମ ଜଗତସିଂହପୁର 4-4ଟା MLA MP ଅଛନ୍ତି, ଜଗତସିଂହପୁର ଜିଲ୍ଲାକୁ ବିକଳାଙ୍ଗ କରିଦେଲେ। ଆମେ ତାର ପ୍ରତିବାଦ ଏବେ ଆମେ ଅନୁଭବ କରୁଛୁ ଯେ ପାୱାର ପାର୍ଟିର ଯେଉଁମାନେ ଠିଆ ହେବେ ସେମାନେ କମ୍ ସେ କମ୍ ତାଙ୍କ ମ୍ୟାନିଫେଷ୍ଟୋରେ ଇସ୍ତାହାର ଲେଖିବେ ଯେ ମୁଖ୍ୟ ଦାବି ହେଉଛି ଜଗତସିଂହପୁର ମେଡିକାଲ କଲେଜ କରିବା, ତାହେଲେ ଆମେମାନେ ସେମାନଙ୍କୁ ସପୋର୍ଟ କରିବୁ। ଆଉ ତ ରହିଲା ଜମା 3 ଘଣ୍ଟା, ଆପଣମାନେ ତ ସାମ୍ବାଦିକ ବନ୍ଧୁମାନେ ଜାଣିଥିବେ 12:00-3 ବେଳକୁ ଇଲେକ୍ସନ୍ ଡିକ୍ଲାର ହେଇଯିବ। ବର୍ତ୍ତମାନ ନବୀନ ବାବୁ ଚାହିଁଲେ ବି 3ଟା ପରେ ଆଉ ଡିକ୍ଲାର କରିପାରିବେ ନାହିଁ, ଯଦି ବି ତାଙ୍କ ମନରେ ଥାଏ। ଯେମିତି କୁଜଙ୍ଗ କରିଦେଲେ, ଆମେ ଠାକୁରଙ୍କୁ ଡାକୁଛୁ, ଭଗବାନ ସରସ୍ୱତୀ ନବୀନ ବାବୁଙ୍କ କଣ୍ଠରେ ବସନ୍ତୁ, 3ଟା ଭିତରେ ମେଡିକାଲ କଲେଜକୁ ଆମର ଡିକ୍ଲାର କରିଦିଅନ୍ତୁ। 3 ଜିଲ୍ଲାରେ ମେଡିକାଲ କଲେଜ ବିଡ଼ମ୍ବନା, ପ୍ରଶାସନ ଓ ସରକାରଙ୍କୁ ଚେତାଇବାକୁ ଲୋକଙ୍କ ପଡ଼। ଆଗକୁ ନିର୍ବାଚନ ଆସୁଥିବା ବେଳେ ଦାବି ଜୋରଦାର କରିଛନ୍ତି ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାବାସୀ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା ଓ ଜଗତସିଂହପୁରରୁ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି?
ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।